ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଥମ୍ନେଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ, କେମିତିଆ ଜଣେ ମାଆ ତା ନିଜ ଛୁଆକୁ ପ୍ରଥମ ମହଲା ବିଲ୍ଡିଂରୁ ଫିପାଡ଼ି ଦେଇଛି। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଜଣେ ମାଆ ଯିଏ ଜନ୍ମ କରିଛି ତା ଛୁଆକୁ କ'ଣ କେବେ ସେ ତଳକୁ ଫିଙ୍ଗି ଦେଇପାରେ? କାରଣ ମାଆ ନିଜେ ତା ଛୁଆକୁ ବଞ୍ଚାଇବା ପାଇଁ କିଛି ବି କରିଦେଇପାରେ, ସେ ନିଜେ ବି ମରିଯିବ ପଛେ ଛୁଆକୁ ଫିଙ୍ଗି ନଥାଏ। କିନ୍ତୁ ଏଠି ହେଇଛି ଓଲଟା, ନିଜ ଛୁଆକୁ ମାଆ ଫୋପାଡ଼ି ଦେଇଛି କାହିଁକି ନା ଛୁଆଟି ବଞ୍ଚିଯିବା ପାଇଁ। କାରଣ ସାଉଥ୍ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ୍ ଜୁମାଙ୍କୁ ଗତ ସପ୍ତାହରେ ଜେଲ୍ ହେଲା ପରେ ଦେଶରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ରାଷ୍ଟ୍ରପତିଙ୍କୁ ଜେଲ୍ ହେବା ଘଟଣାରେ ବିରୋଧ କରି ଦୁଇଟି ରାଜ୍ୟରେ ହିଂସା ଦେଖିବାକୁ ମିଳିଛି। ଏହି ହିଂସାକାଣ୍ଡରେ 72 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 1234 ଜଣଙ୍କୁ ଗିରଫ କରାଯାଇଛି। ଆନ୍ଦୋଳନକାରୀ ଅଫିସ, ଦୋକାନ, ବଜାର ଆଦି ପୋଡ଼ାଜଳା ମଧ୍ୟ କରିଛନ୍ତି। ତେବେ ଏହି ହିଂସାକାଣ୍ଡ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ମାଆ ନିଜ ଛୁଆର ଜୀବନ ବଞ୍ଚାଇବା ପାଇଁ ପ୍ରଥମ ମହଲା ବିଲ୍ଡିଂରୁ ତଳକୁ ଫିଙ୍ଗି ଦେଇଛନ୍ତି ନିଜ ଛୁଆକୁ। ହିଂସା ଯୋଗୁଁ ଆନ୍ଦୋଳନକାରୀମାନେ ଲଗାଇଥିବା ଏକ ବିଲ୍ଡିଂରେ ନିଆଁ ଲାଗିଥିଲା ଆଉ ଏହି ନିଆଁରୁ ବଞ୍ଚାଇବା ପାଇଁ ଜଣେ ମାଆ କିପରି ନିଜ ଛୁଆକୁ ତଳକୁ ଫିଙ୍ଗି ଛୁଆର ଜୀବନ ବଞ୍ଚାଇବାର ଦୃଶ୍ୟ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ହୃଦୟ ବିଦାରକ ଘଟଣାର ଭିଡ଼ିଓ ଜଣେ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁଯାୟୀ ଡର୍ବାନ୍ ଅଞ୍ଚଳର ନାଳନ୍ଦି ମାନୁଇନ୍ ନାମକ ଜଣେ ମହିଳା ନିଜ ସନ୍ତାନକୁ ନିଆଁରୁ ବଞ୍ଚାଇବା ଲାଗି ତଳକୁ ଫିଙ୍ଗିଥିଲେ। ନାଳନ୍ଦି ମାନୁଇନ୍ ରହୁଥିବା ବିଲ୍ଡିଂରେ ହିଂସା ଯୋଗୁଁ ନିଆଁ ଲାଗିଥିଲା, ତେବେ ସେଠାରୁ ବାହାରିବାର ଅନ୍ୟ କୌଣସି ଉପାୟ ନ ପାଇ ନାଳନ୍ଦି ତାଙ୍କ ଛୁଆଙ୍କୁ ବଞ୍ଚାଇବା ପାଇଁ ଉପରେ ଛିଡ଼ା ହୋଇଥିଲେ ସିଏ ତଳେ ଛିଡ଼ା ହୋଇଥିବା ତାଙ୍କ ପଡ଼ୋଶୀଙ୍କ ହାତକୁ ନିଜ ଛୁଆକୁ ଫିଙ୍ଗି ଦେଇଥିଲେ। ନିଶ୍ଚିତ ଭାବରେ ବହୁତ ହୃଦୟ ବିଦାରକ ଘଟଣା, ଜଣେ ମାଆ କେବେ ବି ଚାହିଁବନି ତା ଛୁଆକୁ ତଳକୁ ଫିଙ୍ଗି ଦେବା ପାଇଁ, କିନ୍ତୁ ସମୟ ପରିସ୍ଥିତି ଏମିତି ଘଟିଯାଏ ଯାହାଫଳରେ ଛୁଆର ଜୀବନ ବଞ୍ଚାଇବା ପାଇଁ ସେ ପଡ଼ୋଶୀଙ୍କ ହାତରେ ଛୁଆଙ୍କୁ ଫିଙ୍ଗି ଦେଇଛନ୍ତି। ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଜଣେ ମାଆ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।